ରାମଚରିତ ମାନସର ପିଲାଦିନର ଘଟଣା। ପଦ ଚୈତ୍ର ଅର୍ଥ ସ୍ୱାଦ ଏବଂ ଛନ୍ଦ। ମୁଁ ଦୁଇ ଶୁଭକର୍ମକାରୀ ସ୍ୱର ଏବଂ ଦେବୀଙ୍କୁ ପ୍ରଣାମ କରୁଛି। ଅର୍ଥ ମୁଁ ସରସ୍ୱତୀ ଏବଂ ଗଣେଶଙ୍କୁ ପୂଜା କରେ, ଯେଉଁମାନେ ଅକ୍ଷର ଅର୍ଥସାର ଗଣେଶ ଏବଂ ଶୁଭତାର ସ୍ରଷ୍ଟା। ମୁଁ ବିଶ୍ୱାସ ଏବଂ ବିଶ୍ୱାସ ରୂପରେ ଭବାନୀ ଏବଂ ଶଙ୍କରଙ୍କୁ ପୂଜା କରେ। ଏହି ଦୁଇଟି ବିନା ସିଦ୍ଧି ବ୍ୟକ୍ତିମାନେ ନିଜ ଭିତରେ ପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ। ଅର୍ଥ ଶ୍ରୀ ବିଶ୍ୱାସ ଏବଂ ବିଶ୍ୱାସର ପ୍ରତିମୂର୍ତ୍ତି ମୁଁ ପାର୍ବତୀ ଏବଂ ଶଙ୍କରଙ୍କ ପୂଜାରେ, ଯାହାଙ୍କ ବିନା ଜ୍ଞାନୀମାନେ ନିଜ ହୃଦୟରେ ପ୍ରଭୁଙ୍କୁ ଦେଖିପାରିବେ ନାହିଁ। ରାମଚରିତ ମାନସର ପିଲାଦିନର ଘଟଣା। ପଦ 1 ନମ୍ବର ପଏଣ୍ଟ ଚୈତ୍ର ଅର୍ଥ ସ୍ୱାଦ ଏବଂ ଛନ୍ଦ।